ଆମ୍ବ ବଗିଚାରେ କାମ କରୁଛନ୍ତି ଯୁବଚାଷୀ ପ୍ରକାଶ କୁମାର ସାହୁ। ଗଛ ମୂଳରୁ ଘାସ ବାଛିଦେବା ସହିତ ଦେଉଛନ୍ତି ମାଟି। ପ୍ରକାଶ ନିଜର 15 ଏକର ପୈତୃକ ଜମିରେ ଆମ୍ବ ଓ ଅନ୍ୟାନ୍ୟ ଉଦ୍ୟାନ କୃଷି କରି ନିଜେ ସ୍ୱଚ୍ଛନ୍ଦରେ ଚଳିବା ସହିତ 5 ଜଣଙ୍କୁ ନିୟମିତ ଓ ଅନ୍ୟ 5 ଜଣଙ୍କୁ ସାମୟିକ ଦେଇପାରୁଛନ୍ତି କାମ। ପ୍ରକାଶଙ୍କ ଘର ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଆମ୍ବଝରି ଗାଁରେ। ପୂର୍ବରୁ ତାଙ୍କର ଯେଉଁସବୁ ଜମିରେ ପାରମ୍ପରିକ ଧାନ ଚାଷ ହେଉଥିଲା ସେହି ଜମିରେ ସେ ଉଦ୍ୟାନ କୃଷି କରି ଅଧିକ ଲାଭ ପାଉଥିବା କହିଛନ୍ତି। ପ୍ରକାଶଙ୍କ କହିବା ଅନୁଯାୟୀ ସେ ବାର୍ଷିକ 20-25 ଟନ୍ ଆମ୍ବ ଅମଳ କରିଥାନ୍ତି। ଏହାକୁ କିଣି ନେବା ପାଇଁ ତାଙ୍କ ନିକଟକୁ ବ୍ୟବସାୟୀ ଆସୁଥିବାରୁ ବିକ୍ରିରେ ହୋଇନଥାଏ ସମସ୍ୟା। ପୁଣି ଧାନ ଚାଷ ତୁଳନାରେ ଏହା ଅଧିକ ଲାଭ ବୋଲି କହନ୍ତି ପ୍ରକାଶ। ହଁ, ଆଗରୁ ତ ଆମର ଯେଉଁ ଟ୍ରାଡିସନାଲ ମେଥଡ଼ରେ ସବୁ ଧାନ ଚାଷ କେବଳ ହେଉଥିଲା, ସେ ସମୟରେ ତ ଥିଲା ଠିକ୍, ଧାନ ଚାଷରେ ଭଲ ଥିଲା, ସେ ସମୟର ରୋଜଗାର ଥିଲା। ଏବେ ତ ସେ ଆଉ ବହୁତ ଅସୁବିଧା ହୁଏ, ଧାନ ଚାଷ କଲେ ଆଉ ଏମିତି କିଛି ପ୍ରଫିଟ୍ ନାହିଁ। ତେଣୁ ଆମେ ଆମ ଜମିଗୁଡ଼ାକ ଥିଲା ଯେଉଁ ପୈତୃକ ଜମିଗୁଡ଼ାକୁ, ତେଣୁ ସେ ଫଳ ଗଛ ଫଳ ବଗିଚାକୁ ଆମେ ପରିବର୍ତ୍ତନ କଲୁ। ଏଇଟା କ'ଣ କି ଏଇଟା ଟିକିଏ ଲାଭଦାୟକ ନିଶ୍ଚୟରେ, ଧାନ ଚାଷଠୁ ବହୁତ ଲାଭଦାୟକ। ହଁ, ବେପାରୀ ତ ବାହାରୁ ବେପାରୀ ଆସନ୍ତି, ତା'ପରେ ଆମେ ନୟାଗଡ଼ ମଣ୍ଡିକି ପଠାଉ, ଲୋକାଲ ବି ଲୋକ ଆସିକି ନିଅନ୍ତି ଏଠୁ ଆମର ଆମ୍ବ ଆଉ ଲେମ୍ବୁ। ଲେମ୍ବୁ ବେପାରୀ ନିଅନ୍ତି, ନୟାଗଡ଼ ପ୍ରାୟ ଡେଲି 2000 ଲେମ୍ବୁ ପଠାଉ। ଆମ୍ବଝରିର ଏହି ଆମ୍ବ ବଗିଚା ସୃଷ୍ଟି କରିଛି ଉଦାହରଣ, ପ୍ରକାଶଙ୍କ ମେହନତର ଦେଇଛି ଫଳ। ଧାଡ଼ି ଧାଡ଼ି ହୋଇ ଲାଗିଥିବା ଗଛଗୁଡ଼ିକ ବେଶ ଭଲରେ ବଢ଼ିଛି। ଆମ୍ବ ସହିତ ଏଠାରେ କଦଳୀ, ଲେମ୍ବୁ, ପାମ୍ ଅଏଲ୍ ସାଙ୍ଗକୁ ସପୁରି ଚାଷ ରହିଛି। 2 ଏକର ଜମିରେ ପାମ୍ ଅଏଲ୍ ଓ 2 ଏକର ଜମିରେ ଲାଗିଛି ଲେମ୍ବୁ। ଋତୁକାଳୀନ ପରିବା ଚାଷ ହେଉଥିବାରୁ ସବୁଦିନେ କାମ କରିବା ପାଇଁ 5 ଜଣ ଶ୍ରମିକଙ୍କୁ ନିୟୋଜିତ କରାଯାଇଛି। ଉଦ୍ୟାନ କୃଷି ମାଧ୍ୟମରେ ପ୍ରକାଶ ବେଶ 2 ପଇସା ରୋଜଗାର କରିପାରୁଥିବା ତାଙ୍କର ଜଣେ ସମ୍ପର୍କୀୟ ଭାଇ କହିଥିବା ବେଳେ, ଏଠାରେ କାମ କରି ଆମ ପରିବାର ପ୍ରତିପୋଷଣ ହେଉଥିବା କହିଛନ୍ତି ନିୟୋଜିତ ଜଣେ ଶ୍ରମିକ। ସାର ପିଡ଼ିଆ ଯାହା ଗଛରେ ଲାଗିବା କଥା ତାହା କରୁଛୁ ଆଉ। ଆମ୍ବ ଲାଗିଛି, ପାମ୍ ଗଛ ଲାଗିଛି, ମହୁଆ ଲାଗିଛି, ଆଉ ଲେମ୍ବୁ ଲାଗିଛି, ଆଉ ଗୋଟେ ପୋଖରୀ ମାଛ ଚାଷ କରାହେଉଛି, ସେଇଥିରେ ମିଶାଇ ସଫା ସୁତୁରା କରିକି ଓଳାଓଳି କରୁଛୁ କାମ। ଆମେ ବାପାଙ୍କର ଜମି ଥିଲା ତ ଚାଷ ଜମିକି କେମିତି ଉନ୍ନତ ଧରଣ ଚାଷ କରିବା ପାଇଁ ସେ ସଦାବେଳେ ଚିନ୍ତା କରନ୍ତି। ପ୍ରତ୍ୟେକ ଜିନିଷ ତାଙ୍କ ବଗିଚାରୁ ବାହାରେ ଏବଂ ନୂଆଗାଁ ବଜାର ଏବଂ ନୟାଗଡ଼ ବଜାରକୁ ମଧ୍ୟ ସେ ଯୋଗାନ୍ତି ଏବଂ ସେ ଜଣେ ସଫଳ ଚାଷୀ ଏବଂ ଆମର ସ୍ଥାନୀୟ ଲୋକଙ୍କୁ ମଧ୍ୟ କିଛି ଆତ୍ମନିଯୁକ୍ତି ଦେଇଛନ୍ତି। ନିଜେ ମଧ୍ୟ ସେ ନିଜେ ଖଟୁଛନ୍ତି, ସମସ୍ତଙ୍କୁ ଆମକୁ ପନିପରିବା ସବୁ ବଜାରକୁ ଯୋଗାଇବାରେ ସହାୟକ। ଚାଷ କ୍ଷେତ ଅନେକଙ୍କ ପାଇଁ ଲାଭଦାୟୀ ହୋଇପାରୁନଥିବା ବେଳେ ପ୍ରକାଶ ଏ କ୍ଷେତ୍ରରେ ସଫଳ ହୋଇ ପଡ଼ୋଶୀ ଚାଷୀଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ନୟାଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱନାଥ ବେହେରାଙ୍କ ସହିତ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।